ଦର୍ଶକ ବନ୍ଧୁମାନେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଛୁ ଭୁବନେଶ୍ୱରରେ ଯେଉଁଠିକି କୃଷି ମେଳା ହେଉଛି। ଆମେ ଏ ଟୁ ଜେଡ୍ କୃଷି ମେଳାର ଷ୍ଟଲ୍ ଦେଖିବା। ଚାଲନ୍ତୁ ଗୋଟି ଗୋଟି କରି ଆମେ ଷ୍ଟଲ୍ ଦେଖିବା, ଆପଣଙ୍କୁ ଗୋଟି ଗୋଟି କରି ମୁଁ ଷ୍ଟଲ୍ ଦେଖେଇବି। ଚାଲନ୍ତୁ ଭିତରେ କ'ଣ କେମିତି ଷ୍ଟଲ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିତରେ ବୁଲିକି ଦେଖିବା କ'ଣ କେମିତି ଷ୍ଟଲ୍ ରହିଛି, ଆପଣଙ୍କୁ ଗୋଟି ଗୋଟି କରି ଷ୍ଟଲ୍ ବୁଲିକି ଦେଖେଇବି ମୁଁ। ଆପଣମାନେ ମୋ ପଛପଟରେ ଦେଖିପାରୁଥିବେ କେତେ ବଡ଼ ମେସିନ୍, ଇଏ ଅଛୁ ଆମେ କୃଷି ମେଳାରେ ଅଛୁ ଭୁବନେଶ୍ୱରରେ। ଆପଣଙ୍କୁ ମୁଁ ଗୋଟି ଗୋଟି କରି ଷ୍ଟଲ୍ ଦେଖେଇବି। ଆପଣମାନେ ଯେଉଁମାନେ ଆସିପାରୁନାହାନ୍ତି ଆପଣ ଗୋଟି କରି କରି ଷ୍ଟଲ୍ ଆପଣ ଦେଖିପାରିବେ। ଯଦି ଆପଣଙ୍କର ଯାହାର ବି ନମ୍ବର ଦରକାର, ଯେଉଁ ଷ୍ଟଲ୍ର ବି ନମ୍ବର ଦରକାର, ଆପଣ ଯଦି କମେଣ୍ଟ କରିବେ ତାହେଲେ ନିଶ୍ଚିତ ଆପଣଙ୍କୁ ମୁଁ ପ୍ରୋଭାଇଡ଼୍ କରିଦେବି। କୃଷି ମେଳାରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଆପଣ ଦେଖିପାରୁଥିବେ। ଯାହା ବି ଇନୋଭେସନ୍ ହେଇଛି ନୂଆ ନୂଆ ଟାଇପ୍ର, ସେସବୁ ଆମ କୃଷି ମେଳାରେ ସବୁ ଦେଖାଯାଏ। ଆପଣ ଦେଖିପାରୁଥିବେ ଏ ଗୋଟେ ଷ୍ଟଲ୍ ଲାଗିଛି, ଏସବୁ ଆମର ହେଉଛି ମେସିନ୍। ଆପଣମାନେ ଦେଖିପାରୁଥିବେ ଏ କେଉଁ ଟାଇପ୍ର ମେସିନ୍, ବୋଧେ ମୁଁ ଏତେ ନଲେଜ୍ ନାହିଁ। ଆପଣ ଯଦି କମେଣ୍ଟ କରିବେ ତାହେଲେ ମୁଁ ନିଶ୍ଚିତ ଭାବରେ ଏହାର ଗୋଟେ ଡିଟେଲ୍ ଭିଡ଼ିଓ କରିବି। ଚାଲନ୍ତୁ ବୁଲିକି ଦେଖିବା। ଏସବୁ ଆମର ରହିଛି ଆପଣଙ୍କର 45,000 ଦାମ୍ ରହିଛି। ଗ୍ୟାସୋଲିନ୍ ଜେନେରେଟର୍ ସେଟ୍, ବୋଧେ ଗ୍ୟାସ୍ରେ ଚାଲିବ, SS ଗୋଲ୍ଡର। ଏହାପରେ ଆପଣମାନେ ଦେଖନ୍ତୁ ଏପଟରେ ଦେଖିବା ଏସବୁ ମେସିନ୍ ରହିଛି, ମୁଢ଼ି ମେସିନ୍। ଆପଣମାନେ ଏଇ ଦେଖିପାରୁଥିବେ ଏ ହେଉଛି ମୁଢ଼ି ମେସିନ୍, ମୁଢ଼ି ପାମ୍ପଡ଼ ଆଉ ବିଭିନ୍ନ ଟାଇପ୍ର ମେସିନ୍ ରହିଛି। ଆପଣମାନେ ଦେଖନ୍ତୁ ଦେଖିପାରୁଥିବେ ଏସବୁ ମୁଢ଼ି ମେସିନ୍ର ଗନ୍ତାଘର, ଏସବୁ ମୁଢ଼ି ମେସିନ୍ରେ ଡିଲ୍ ଅଛି। ଆପଣ ବି ଏପଟେ ଦେଖିପାରୁଥିବେ ସେମ୍ ଜିନିଷ, ମୁଢ଼ି ଜିନିଷ, ମୁଢ଼ି ମେସିନ୍ ଆପଣ ବୋଧେ ସମସ୍ତେ ଦେଖିଥିବେ ମୁଢ଼ି ମେସିନ୍। ଭିତରେ କ'ଣ ଗୋଟେ ବଡ଼ ମେସିନ୍ଟେ ବି ରଖାଯାଇଛି, ତା ବିଷୟରେ ଆମେ ଡିଟେଲ୍ ଭିଡ଼ିଓ କରିବୁ। ସବସିଡ଼ି 3 ଲକ୍ଷ ପର୍ଯ୍ୟନ୍ତ ଅଛି, MRP 2,650,000 ଟଙ୍କା। ଆପଣମାନେ ଏଇ ଦେଖିପାରୁଥିବେ ଏ ଆପଣଙ୍କର ଯେମିତି ରହିଲା ଜଗଦୀପ ଥ୍ରେସର ଏ ଗୋଟେ ଆପଣମାନେ ଏଇ ଦେଖୁଥିବେ ଏ ହେଉଛି ଜଗଦୀପ ଥ୍ରେସର। ଏ ଆପଣମାନେ ବାହାରେ ଏ ଦେଖନ୍ତୁ, ଏ ଗୋଟେ ବଡ଼ ମେସିନ୍ ମଡ଼େଲ ରଖାହେଇଛି। ଇଞ୍ଜିନ୍ ଇଏ ହେଉଛି ଆମର ବୋଧେ ଧାନ କଟା ମେସିନ୍ ନାହିଁ, ଧାନ କଟା ମେସିନ୍। ଆପଣ ଦେଖିପାରୁଥିବେ କେତେ ବଡ଼, ଆପଣ ଯଦି ନେବାକୁ ଚାହୁଁଛନ୍ତି ଏଠି ଶୋ ପାଇଁ ରଖାହେଇଛି। କମ୍ବାଇନ୍ ହାର୍ଭେଷ୍ଟର୍, ଏ ହେଉଛି ଆମର ହାର୍ଭେଷ୍ଟର୍ ପ୍ରାଚୀ ଆନ୍ସ୍କ୍ରି। ଆପଣମାନେ ଏଇଟା ପ୍ରାଚୀର ଯେଉଁ ଥ୍ରେସର୍ ଆପଣମାନେ ଦେଖିପାରୁଥିବେ ହେଉଛି ପ୍ରାଚୀର ଥ୍ରେସର୍। ଆପଣଙ୍କୁ ଯଥାସମ୍ଭବ ଆମେ ଭିଡ଼ିଓରେ ସବୁ ଜିନିଷ ଆମେ କଭର୍ କରିବୁ ଆପଣଙ୍କୁ। ପ୍ରାଚୀ ୱାର୍କ ପ୍ରାଇଭେଟ୍ ଲିମିଟେଡ୍, ଦେଖନ୍ତୁ ସବୁ ରହିଛି ଜିନିଷ। ତା'ପରେ ଆପଣ ଦେଖିପାରୁଥିବେ ପାୱାର୍ ଟେଲର୍ ରହିଛି, ମେଗା ନୂଆ କମ୍ପାନୀ, ମେଗା ମିନି ହାର୍ଭେଷ୍ଟର୍ ଆପଣ ଧାନ କଟା ମେସିନ୍ ପଛପଟେ ଦେଖିପାରୁଥିବେ ଏସବୁ ବଡ଼ ବଡ଼ ମେସିନ୍ ସବୁ ରହିଛି। ଏହାର ପ୍ରାଇସ୍ ରହିଛି 23,80,000 ଟଙ୍କା, ସରକାରୀ ରିହାତି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ଆପଣଙ୍କର ଧାନ କଟା ମେସିନ୍, ତା ପଛପଟେ ଆଉ ଗୋଟେ ଦେଖନ୍ତୁ ମହିନ୍ଦ୍ରାର ଗୋଟେ କ'ଣ ବଡ଼ ମେସିନ୍ ଅଛି, ଏ ବି ଧାନ ମେସିନ୍ ରହିଛି ବୋଧେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମେସିନ୍, ସୁଗାର କେନ୍ ହାର୍ଭେଷ୍ଟର୍।
ଯେଉଁମାନେ ବି ଆଖୁ ଚାଷ, ଏଇ ଗୋଟେ ନୂଆ ପ୍ରକାର ଜିନିଷ ଦେଖନ୍ତୁ, ସୁଗାର କେନ୍ ହାରଭେଷ୍ଟର ଆପଣ ଯଦି ଚାହୁଁଛନ୍ତି ଦେଖନ୍ତୁ, ଇଏ ଦେଖିପାରୁଥିବେ ୟାର ଡିଟେଲ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଇଏ ମହେନ୍ଦ୍ରାର କେଉଁ ମେସିନ୍ ଏହା ବାବଦରେ ଆମେ ଡିଟେଲ ଗୋଟେ ଭିଡ଼ିଓ ନିହାତି ଭାବରେ କରିବୁ। ଆପଣ ଦେଖିପାରୁଥିବେ କେତେ ବଡ଼ ମେସିନ୍। ସୁଗାର କେନ୍ ରହିଛି, ଏସବୁ ମେସିନ୍ କେଉଁ କେଉଁ ଟାଇପ୍ ରହିଛି, ଏସବୁ ଟ୍ରାକ୍ଟର ରହିଛି, ନୂଆ ନୂଆ ମଡ଼େଲ ନୂଆ ନୂଆ, ଇଏ ତ ସବୁ ଟ୍ରାକ୍ଟର ରହିଛି। ଆପଣ ଦେଖିପାରୁଥିବେ 39 HP ଭୂମିପୁତ୍ର, ଏସବୁ ଟ୍ରାକ୍ଟର। ଆଉ କିଛି ବି ସେମିତି ନୂଆ ପ୍ରକାର ମଡ଼େଲ ଯାହା ଆମେ ସୁଗାର କେନ୍ ମେସିନ୍ ଦେଖିଲେ, କି ଆମର ପାୱାର ଟେଲର ଆମେ ଦେଖୁଛନ୍ତି, ଏସବୁ ଏପଟେ ବି ସବୁ ପାୱାର ଟେଲର ରହିଛି। ଜିଏସ୍ଟି କମ୍ପାନୀ ଆପଣମାନେ ଯେଉଁଟାକୁ ଜାଣିଥିବେ, ସେପଟେ ସୁନ୍ଦର ଭାବରେ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମିନି ରହିଛି, ମିନି ଜିଏସ୍ଟି ଶକ୍ତି RT70 Power ଛୋଟ ହଳ କରା ମେସିନ୍, ସବସିଡ଼ି 50,000 ପର୍ଯ୍ୟନ୍ତ ଏ ମେସିନ୍ରେ ରହିଛି। ଆପଣମାନେ ଦେଖିପାରୁଥିବେ ମେସିନ୍ରେ 50,000 ପର୍ଯ୍ୟନ୍ତ ସବସିଡ଼ି ରହିଛି। ଏପଟେ ଦେଖନ୍ତୁ ଇଏ ଜିଏସ୍ଟି ଶକ୍ତିର ଗୋଟେ ଟ୍ରାକ୍ଟର ଖୋଲିଛ। ଆପଣମାନେ ଏହିପରି ଦେଖୁଥିବେ ଏଇସବୁ ଜିନିଷର ସବୁ ରହିଛି। ସବୁଠୁ ବଡ଼ ମେସିନ୍ କହିବାକୁ ଗଲେ ଆମର ମେସିନ୍ ପାର୍ଟର ଦେଖନ୍ତୁ, ଏସବୁ ମେସିନ୍ ରହିଛି ସବୁଠାରୁ ବଡ଼ ମେସିନ୍। ଏବଂ ଆପଣଙ୍କୁ କେଉଁ ମେସିନ୍ଟି ସବୁଠୁ ସୁନ୍ଦର ଲାଗିଲା ତାହା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ।